ଆଚ୍ଛା, ଏହାର ସମାଧାନ କ'ଣ? ସମାଧାନ କଥା ହେଲା, ସମାଧାନର ବାଟ ହେଉଛି, ପ୍ରଥମ ବାଟ ହେଉଛି ସାଧାରଣ ଲୋକମାନେ ଏ ପ୍ରକାର ରାଜନୈତିକ କଥାକୁ ବୁଝିବା। ଟ୍ରାପରେ ପଡ଼ିଲେ ଏ ଭାରତର ଡେଭଲପମେଣ୍ଟରେ ମାନେ ବ୍ରେକ୍ ଆସିବ, ଯାହାଫଳରେ ଅନ୍ୟମାନଙ୍କର ତ ଯାହା କ୍ଷତି ହେବ ହେବ, ଆପଣ ମାନେ ସେଇ ରାଜ୍ୟର ଲୋକମାନଙ୍କର ଅଧିକ କ୍ଷତି ହେବ। ସେଇଟା ହେଲା ପ୍ରଥମ କଥା। ଦ୍ୱିତୀୟ ସମାଧାନ ହେଉଛି କେନ୍ଦ୍ର ସରକାରଙ୍କୁ ଏଟାକୁ ସିରିୟସଲି ନେବାକୁ ହେବ ଏବଂ ସିରିୟସଲି ନେଇ ପ୍ରତିଟି ରାଜ୍ୟର ସମାନତା ଡେଭଲପମେଣ୍ଟ ବା ସମାନ ଟାଇପର ଉନ୍ନତି କରିବାକୁ ପଡ଼ିବ। ଯଦି କେଉଁ ରାଜ୍ୟ ସଫ୍ଟୱେୟାରରେ ଡେଭଲପ ଅଛି, ସଫ୍ଟୱେୟାର ଇଣ୍ଡଷ୍ଟ୍ରିରେ, କେଉଁ ରାଜ୍ୟ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିରେ ଡେଭଲପ ଅଛି, ତ ସେମିତି ପ୍ରତି ରାଜ୍ୟକୁ ଅନ୍ୟ ଅନ୍ୟ ଇଣ୍ଡଷ୍ଟ୍ରିକୁ ନେଇ ଯିବାକୁ ହେବ। ଯେଉଁ ରାଜ୍ୟ ଯେଉଁ ଇଣ୍ଡଷ୍ଟ୍ରି ପାଇଁ ବା ଉପଯୋଗୀ, ସେ ରାଜ୍ୟକୁ ସେଇ ପ୍ରକାର ଇଣ୍ଡଷ୍ଟ୍ରି ନେଇ ପ୍ରତିଟି ରାଜ୍ୟକୁ ଉନ୍ନତି କରିବା ଦରକାର। ପ୍ରତିଟି ରାଜ୍ୟକୁ ଉନ୍ନତି କରିଲେ ଅଟୋମେଟିକ ପ୍ରତିଟି ରାଜ୍ୟ ଜଣେ ଜଣଙ୍କ ଉପରେ ନିର୍ଭରଶୀଳ ହୋଇ ରହିବେ। ତେଣୁକରି ସାଧାରଣ ଲୋକଙ୍କ ମଧ୍ୟରେ ଏଇ ଯୋଉ ପାତର ଅନ୍ତର ସୃଷ୍ଟି କରିବା, ଭାଷା ଭିତ୍ତିକ ହେଉ ବା ଯେକୌଣସି ବା ଅଞ୍ଚଳ ଭିତ୍ତିକ ହେଉ, ଏତେ ସମ୍ଭବ ହେବ ନାହିଁ। ତେଣୁକରି ଏତିକି କହି ରହିଲି। ମୁଁ ଆଶା କରେ ଆପଣମାନେ ବୁଝିଥିବେ ଏ କଥାକୁ, ମୁଁ କ'ଣ କହିବାକୁ ଚାହୁଁଛି। ଆଶା କରେ ଆପଣ ମଧ୍ୟ ସମର୍ଥନ କରିବେ। ସମର୍ଥନ କରି ଭିଡ଼ିଓକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ଯାହାଫଳରେ ସାଧାରଣ ଲୋକମାନେ ଏ ରାଜନୈତିକ ପିଶାଚ ମାନଙ୍କୁ ଚିହ୍ନନ୍ତୁ। ଧନ୍ୟବାଦ।